ଲୋକ ଅଛନ୍ତି ଯେଉଁମାନେ ନିଃସ୍ୱାର୍ଥପର ଭାବେ ଗରିବ ଅସହାୟଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କୁ ସଶକ୍ତ କରିବା ସହିତ ସ୍ୱାବଲମ୍ବୀ ମଧ୍ୟ କରାଇଥାନ୍ତି। ଏଭଳି ଜଣେ ମହିଳା ହେଲେ ଆନ୍ନା ୱିଲକିନସନ। ଘର ତାଙ୍କର ନ୍ୟୁଜିଲାଣ୍ଡ ହେଲେ 2006ରୁ ସେ ସମ୍ବଲପୁରରେ ଗରିବ ମହିଳାମାନଙ୍କୁ ସିଲେଇ ଶିକ୍ଷା ଦେଇ ଆତ୍ମନିର୍ଭରଶୀଳ କରାଉଛନ୍ତି। ଘର ନ୍ୟୁଜିଲାଣ୍ଡ। ପେଶାରେ ସେ ଜଣେ ଫ୍ୟାସନ ଡିଜାଇନର। 1993 ମସିହାରେ ସେ ଫ୍ୟାସନ ଡିଜାଇନିଂର କୋର୍ସ କରି ନିଜର ବ୍ୟବସାୟ ଆରମ୍ଭ କଲେ। ତେବେ 2006 ମସିହାରେ ଭାରତ ଭ୍ରମଣରେ ନିଜ ସ୍ୱାମୀଙ୍କ ସହ ଆସିଥିବା ବେଳେ ତାଙ୍କୁ ଭାରତ ଏତେ ଭଲ ଲାଗିଲା ଯେ ସେ ଏଠାରେ ରହିବାକୁ ସ୍ଥିର କଲେ। ଏହାପରେ ସେ ସମ୍ବଲପୁର ଆସି ମାଲିପାଲିଠାରେ ଏକ ସିଲେଇ ଶିକ୍ଷା କେନ୍ଦ୍ର ଖୋଲିଲେ। ତାଙ୍କର ବ୍ୟବହାର ଓ ସିଲେଇ ଶିକ୍ଷା ଏତେ ଉତ୍କୃଷ୍ଟ ଥିଲା ଯେ ବହୁ ସଂଖ୍ୟକ ଗରିବ ବେରୋଜଗାର ମହିଳା ଏଠାକୁ ଆସି ସିଲେଇ ଶିକ୍ଷା ଗ୍ରହଣ କଲେ। ଏଠାରେ ଯିଏ ସିଲେଇ ଶିକ୍ଷା ନିଏ ତାକୁ ଛୋଟରୁ ଛୋଟ ବେସିକ ଜିନିଷ ବାବଦରେ ସ୍ପଷ୍ଟ ଭାବେ ଶିକ୍ଷା ଦିଆଯାଇଥାଏ, ଫଳରେ ଏଠାକାରେ ସିଲେଇ ହୋଇଥିବା କପଡ଼ାକୁ ଅନେକ ଲୋକ ପସନ୍ଦ କରନ୍ତି। So India is famous for cloth, so it was inevitable that I would come here and have a look. I've always loved saris. India is world famous, so everyone wants to come and see magical India. So in 2006, my husband and I, we came for the first time, and we just really enjoyed our visit. We saw Taj Mahal, all the famous things, and India really captured me, and I knew that I wanted to come back and do something here. So I thought, what to do? So I love cloth, I'm a trained fashion designer, so I thought, well, I can share that skill and maybe it can help somebody. ଏଠାରେ ଏକାଥରକ 15 ଜଣ ମହିଳା ସିଲେଇ ଶିକ୍ଷା ନେଇପାରନ୍ତି। ଏଥିପାଇଁ ଅତ୍ୟାଧୁନିକ 15ଟି ସିଲେଇ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 11ଟାରୁ ଗୋଟାଏ ପର୍ଯ୍ୟନ୍ତ 2 ଘଣ୍ଟା ଧରି ସିଲେଇ ଶିକ୍ଷା ଦିଆଯାଏ। ଏଠାରେ ଆଡମିସନ ପାଇଁ 150 ଟଙ୍କା ଓ ମାସିକ 400 ଟଙ୍କା 4 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ। ଏଠାରେ ଉଭୟ ଭାରତୀୟ ଓ ପାଶ୍ଚାତ୍ୟ ବସ୍ତ୍ର ତିଆରି କରାଯାଇ ଅନଲାଇନ୍ରେ ବିକ୍ରି କରାଯାଇଥାଏ। ନ୍ୟୁଜିଲାଣ୍ଡର 3ଟି ଶୋରୁମ୍ ସହିତ ମଧ୍ୟ ଏହି ସିଲେଇ ଶିକ୍ଷା କେନ୍ଦ୍ର ଡିଲ୍ କରିଛି, ଫଳରେ ସ୍ଥାନୀୟ ମହିଳାମାନେ ଶିକ୍ଷା ଗ୍ରହଣ କରିବା ପରେ ସ୍ୱାଧୀନ ଭାବେ ଟେଲର କାମ କରିପାରନ୍ତି ଅଥବା ଏହି ଅନୁଷ୍ଠାନ ସହିତ ଜଡ଼ିତ ରହି ସିଲେଇ କରନ୍ତି। ବହୁତ ବଢ଼ିଆ ଶିଖାଉଛନ୍, ମାନେ ଆପଣ ତାଙ୍କର ରୁହେ ଶିଖିଲେ ଡ୍ରେସ୍ର ଗୋଟେ କ୍ଲିନ୍ନେସ୍ ଆସିବ, ହେଲା କ୍ୱାଲିଟି ଦିଶିବ ସେଥିଟା, ଆଉ ସେ ଡ୍ରେସ୍ ଯିଏ ବି ଦେଖିବେ କହିପାରିବେ ବହୁତ ବଢ଼ିଆ ସିଲା ହେଇଛି, ମାନେ କିଏ କହି ନ ପାରନ୍ତି ଯେ କିଛି କମି ଅଛି, ମାନେ ବହୁତ ବଢ଼ିଆ 10/10। ସେ ଭଲ କରି ଟ୍ରେନ୍ଡ ଷ୍ଟାଫ୍ ଯଦି ବହୁତ ଭଲ ସିଲେଇ କରୁଛନ୍ତି ବୋଲେ ସେମାନେ ସେ ଅପସନ୍ ଦେଉଛନ୍ତି ତାଙ୍କ ଲାଗି କାମ କରିବା ଲାଗି। ଆଉ ବହୁତ ଫ୍ରେଣ୍ଡଲି ଅଛନ୍ତି ସେ, ଆର୍ ନ୍ୟୁଜିଲାଣ୍ଡର ଲାଇଫ୍, ତାଙ୍କର ଡ୍ରେସିଂ ଷ୍ଟାଇଲ୍ ସବୁ ବହୁତ ଇଣ୍ଟରେଷ୍ଟିଂ ଅଛି, ଭଲ ଲାଗେ। ଆନ୍ନାଙ୍କର ଏହି ଉଦ୍ୟମ ନେଇ ବହୁତ କମ୍ ଲୋକ ଅବଗତ ଅଛନ୍ତି, କିନ୍ତୁ ଯିଏ ଜାଣିଛି ସେ କରି ରହିପାରନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ବାଦଶା ଜୁସ୍ମନ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।